ନମସ୍କାର। ଆଜିର ମୁଖ୍ୟ ସମାଚାର। ନନ୍ଦନକାନନ ପାଇଁ ଖୁସି ଖବର, ତିନି ଛୁଆଙ୍କୁ ଜନ୍ମ ଦେଲେ ରୂପା। ବାରଙ୍ଗ ତ୍ରିଶୁଳିଆ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର ଆଣି ଦେଉଛନ୍ତି ଧଳା ବାଘୁଣୀ ରୂପା। 20 ନମ୍ବର କୁହାଡ଼ ପଛ ପାଖ ବିଶ୍ରାମ କକ୍ଷ ମଧ୍ୟରୁ ରୂପା ଆଜି ତିନିଟି ଶାବକଙ୍କୁ ଜନ୍ମ ଦେଉଛନ୍ତି। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରେ ଜଣେ କନଷ୍ଟେବଳ ଅନ୍ୟ ଜଣେ ପୋଲିସ ପତ୍ନୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରି ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଏହି ଅଶ୍ଳୀଳ ଭିଡିଓ ସେୟାର କରିଥିବା ବ୍ୟକ୍ତି ନିଜେ ଏଥିରେ ଦେଖାଯାଉଥିବା ବେଳେ ମହିଳା ଜଣକ ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କ ପତ୍ନୀ ଥିଲେ ବୋଲି ଜଣାଯାଇଛି। ଆଜିଠୁ ଭୁବନେଶ୍ୱର ରାଉରକେଲା ଉଡ଼ିବ ବିମାନ, 10:45ରେ ଆରମ୍ଭ ହେବ ଉଡ଼ାଣ। ଆଜିଠୁ ଭୁବନେଶ୍ୱର ରାଉରକେଲାରେ ଉଡ଼ିବ ବିମାନ। ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 10:45ରେ ଏଟିଆର 72 ଏୟାର ଲାଇନ୍ସ ବିମାନ ଉଡ଼ାଣ ଆରମ୍ଭ କରି ରାଉରକେଲା 11:40ରେ ପହଞ୍ଚିବ। ସେହିପରି ରାଉରକେଲା ବିମାନ ବନ୍ଦରରୁ 12:05ରୁ ବାହାରି ଭୁବନେଶ୍ୱର 1ରେ ପହଞ୍ଚିବ। ମଦ ଚଢାଉ ବେଳେ ପୋଲିସଙ୍କୁ ଆକ୍ରମଣ, ଗାଡ଼ି ଭାଙ୍ଗିଲେ। ଗଞ୍ଜାମ ବ୍ଲକ ରମ୍ଭା ଥାନା ଇଲାକାରେ ଚୋରା ମଦ ବିକ୍ରି ଧରିବାକୁ ଯାଇ ପୋଲିସ ଫୋର୍ସ ଆକ୍ରମଣ ଶିକାର ହୋଇଛନ୍ତି। ମଦ ବେପାରୀଙ୍କ ଆକ୍ରମଣରେ ପୋଲିସ ଜିପ୍ ଭାଙ୍ଗିବା ସହ ଜଣେ ଏସ୍ଆଇଙ୍କ ସମେତ ତିନି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।